ଦିନକୁ ଦିନ ପରିବର୍ତ୍ତନ ହେଉଛି ଦେହର ରଙ୍ଗ, ପୁରା ଶରୀର ହୋଇଯାଉଛି ଧଳା, ଦୁର୍ବଳ ହୋଇ ଚାଲିଛି ଶରୀର। ବିଛଣାରେ ଏବେ ରୋଜଗାରିଆ ପୁଅ। କପ୍ତିପଦା ବ୍ଲକ ଦେୱାନ ବାହାଳି ଗ୍ରାମର ଜିତରାଏ ସେ, ବୟସ ମାତ୍ର 24 ବର୍ଷ। ପରିବାର କହିଲେ ସ୍ତ୍ରୀ, ଛୋଟ ଝିଅ ଏବଂ ବାପା। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବେଶ ହସଖୁସିରେ ଚାଲିଥିଲା ପରିବାର। ହେଲେ ଆଜକୁ 1 ବର୍ଷ ପୂର୍ବେ ହଠାତ୍ ଜିତରାଏଙ୍କ ପରିବାରରେ ଛାଇଗଲା କଳାବାଦ। ହଠାତ୍ ଜିତରାଏଙ୍କୁ ଜ୍ୱର ହେଲା। ଏହାପରେ ଶରୀରର ରଙ୍ଗ ବଦଳିବାକୁ ଲାଗିଲା। ପୁରା ଶରୀର ଧୀରେ ଧୀରେ ଧଳା ହେବାରେ ଲାଗିଲା। ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନା ଏବଂ ପରେ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। ହେଲେ ଜିତରାଏଙ୍କ ପରିବାର ଲୋକେ ତାଙ୍କୁ ଚିକିତ୍ସା କରାଇବାକୁ ଅସମର୍ଥ ହେଲେ, ଯାହାଫଳରେ ଆଜକୁ 1 ବର୍ଷରୁ ଅଧିକ ହେବ ଜିତରାଏ ଘରେ ବିଛଣାରେ ପଡ଼ି ରହିଛନ୍ତି। ରୋଗ ପୁରା ଶରୀରରେ ବ୍ୟାପି ସାରିଥିବା ବେଳେ ପୁରା ଶରୀର ଏବେ ଦୁର୍ବଳ। ନା ସେ ନିଜେ ଚାଲି ବୁଲି ପାରୁଛନ୍ତି, ନା ଶୋଇଥିଲେ ଉଠି ବସିବାକୁ ସମର୍ଥ। ଦେହ କ'ଣ ଅପେ ଅପେ ଏମିତି ହେଇଗଲା ଆଉ। ହେଲା ଡେଢ଼ ଦିନ ହେଲା, ତାପରେ ଆଉ ଉଠିପାରୁନି ଚାଲିପାରୁନି। ଡାକ୍ତର କତିକି ଯାଇଥିଲି, ଆଉ ଯାଇକି ଡାକ୍ତର ବି ଭଲ କଲାନି ଆଉ, ଉଦୁଡ଼ା। ଆଉ ପଇସା ପତ୍ର ବି ନାହିଁ, ଗରିବ ଲୋକ ନା, କାମଦାମ କରିପାରୁନି। ଯାହା କରୁଛି ବାପା ମା ଆଉ। ଡାକ୍ତରଖାନା ନେଇଥିଲେ, ଡାକ୍ତରଖାନା ନେଇକି ହସ୍ପିଟାଲରେ ରହିଥିଲି। ହସ୍ପିଟାଲ ରହିକି ଯାଇ ଇଞ୍ଜେକ୍ସନ୍ ପକେଇ ସିଲିନ୍ ଫିଲିନ୍ ଲଗେଇଥିଲା ଆଉ, ଲଗେଇକି ସେ ଡାକ୍ତର କହିଲେଣି ବାରିପଦା ଯା ବୋଲି। ବାରିପଦା ଆମେ ଯାଇପାରିବୁନି ଆଉ, ଏତେ ଦୂରି ଆମେ ଗରିବ ଲୋକ, ଟଙ୍କା ପଇସା ବି ନାହିଁ, କିଛି ନାହିଁ, ଆଉ କ'ଣ କରିବି, ମୁଁ ଯାଇପାରିବିନି। ତାହେଲେ ଯାହା କରୁଛି କର, ଘର ଘରକୁ ଯା ଆଉ, କ'ଣ କରିବି କହିଲେ, ଆଉ ଘରକୁ ଆମେ ପଳେଇ ଆସିନି ଆଉ। ଦିନ ମଜୁରିଆ ଭାବେ କାମ କଲେ ଯାଇ ଦିନକୁ 2 ମୁଠା ଖାଇବାକୁ ମିଳିଥାଏ, ତେଣୁ ସେଠାରେ ପୁଅର ଚିକିତ୍ସା କରାଇବା କଥା ଚିନ୍ତା କରିବା ବହୁତ କଷ୍ଟ। ଅଧିକ ଚିକିତ୍ସା କରାଇବା ପାଇଁ ବାପା ମଧୁଙ୍କ ପାଖରେ ସାମର୍ଥ୍ୟ ନଥିବାରୁ କେବଳ ଭାଗ୍ୟକୁ ଆଦରି ସେ ଏବେ ରହିଛନ୍ତି। ତେଣୁ ଏହି ପରିବାରକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି ପରିବାର ଲୋକେ ଏବଂ ପଡ଼ୋଶୀ। ଆମେ ସେମିତି କାମ କରିକି ଦିନେ ଅଧେ କାମ କରିବୁ, ଦିନେ ଅଧେ ଆମେ ଖାଇମୁ, ଆଉ କିଛି ନାହିଁ। ସେମିତିରେ ଆଉ ପାରିଲେ ନେଇ ବାରିପଦା ନେଇପାରିଲେ ନେଇ, ତାପରେ ଘରକୁ ନେଇ ଆସିଲି। ଭଲ କରିବାକୁ ଚାହୁଁଛି, ଯଦି ସରକାର ଆମକୁ ଚାହିଁବେ। ସେ ବିଜୁ ଇଏ କାର୍ଡ ସେଟା ବି କାମ ଦେଉନି। ସରକାର ଟିକେ ଆମକୁ ଭଲ କରିଦିଅନ୍ତୁ, ଆଉ ଆମ ପୁଅକୁ ଯେମିତି ହେଲେ ଭଲ କରିଦିଅନ୍ତୁ। ଜିତରାଏ ଦୀର୍ଘ 1 ବର୍ଷରୁ ଅଧିକ ହେବ ବିଛଣାରେ ପଡ଼ିଥିବା ବେଳେ ଦୁଃଖ ଦୁର୍ଦ୍ଦଶାରେ ପୁରା ପରିବାର। ହେଲେ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ କିମ୍ବା ସରକାରୀ ବାବୁ, ଏବେ ସୁଦ୍ଧା କାହାରି ବି ନଜର ତାଙ୍କ ଉପରେ ପଡ଼ିନାହିଁ। ଯଦି କାହାର ସହାୟତା ତାଙ୍କ ପାଖରେ ପହଞ୍ଚି ପାରନ୍ତା, ତେବେ ନିଜର ଚିକିତ୍ସା କରାଇ ବାକିତକ ଜୀବନ ପୁରା ପରିବାର ସହିତ ସୁଖରେ କାଟିପାରନ୍ତେ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।